ନିଜର ରୁଦ୍ଧିମନ୍ତ କଳା, ସଂସ୍କୃତି ଓ ସାହିତ୍ୟ ପାଇଁ ଆମ ରାଜ୍ୟ ଓଡ଼ିଶା ବିଶ୍ୱସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି ସୁଷମା ଓ ଲାସ୍ୟରେ ଭରା ଅନେକ ପ୍ରାନ୍ତୀୟ ଲୋକକଳା ଶୈଳୀ, ଯାହାର ବର୍ଣ୍ଣନା କରିବା ଧୃଷ୍ଟତା। ଆଜି ଆସନ୍ତୁ ଦେଖିବା ସେମିତି କିଛି ସୁନ୍ଦର ଲୋକକଳାର ପ୍ରଦର୍ଶନ। ଧରା ଧର ଓ ଇରି ଧର ତାକୁ ତମାରି ଧର ତାକୁ ତମାରି ମୁଁ ମୁଠରେ ନାଁ ଦେ ତ
ଗୋଟିଏ ପ୍ରଶ୍ନ ଟିକେ ପଚାରିବି, ଉତ୍ତର ଦେଇପାରିବୁ ତ? ଆଚ୍ଛା କହିଲେ ଦେଖିବା, ଦିନେ ରାଧା ଦେବୀ ଯମୁନାକୁ କାହିଁକି ଯାଇଥିଲେ? କୁଆଡେ କୁଆଡେ ଯାଇଥିଲେ? ଆଲୋ ତମେମାନେ ଜାଣିନ, ସେ ପୁରା ପାଣି ଆଣିବାକୁ ଯାଇଥିଲେ। ହେଲେ ମୋ କଥା ରହିବନି, ତମର ଆମର ମାଟ ଗୋଳ ଲାଗିବ, ମାଟ ଗୋଳ ଲାଗିବ ଯେ। ହେଲେ କାହିଁକି ମାଟ ଗୋଳ ଲାଗୁଛ? ମୁଁ ତ କହିଲି ରାଧା ଦେବୀ ଯମୁନାକୁ ପାଣି ଆଣିବାକୁ ଯାଇଥିଲେ। ନାଇଁ ଲୋ କଥାରେ କହିଲେ ହଉନି କି? ଶିକ୍ଷା ଦିଆଯାଉଛି ଗାଲ ଉପରେ। ଆଚ୍ଛା ସେ ସମୟରେ ହଟିଆ ନାଗର ଶ୍ରୀକୃଷ୍ଣ କୋଉଠି ଥିଲେ? କି ତାଙ୍କ ଘର ମିଳୁଥିଲେ? କହିଲା କଦମ୍ବ ଗଛ ମିଳେ ଥିଲେ। ଓହୋ, ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ। ଏଇ ସମୟରେ କୃଷ୍ଣଚନ୍ଦ୍ର ଉପଲକ୍ଷ କରି କହୁଛନ୍ତି, ଲେଖିଲେ ଆମର ଗଞ୍ଜାମର ସୁପ୍ରସିଦ୍ଧ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁଡ଼ୁକି ଚୌପତିରେ ଭାଗ ପାଇ ରସି ପଲାରେ ପିଲା ଚୁରି ପଲାରେ ସଂଗ୍ରହ ମୁଖୀ ରଙ୍ଗେ।
ଆମେ ଆଣିବୁ ପରେ ପରେ ଏମିତି ଆହୁରି ଅନେକ ମନଛୁଆଁ ଶୈଳୀର ମଞ୍ଚ ପ୍ରଦର୍ଶନ। ଦେଖନ୍ତୁ, ମତାମତ ଦିଅନ୍ତୁ। ଆମ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ନଜର ଟିଭି।